1962 ଶୀତ ଦିନର ସେ କୁହୁଡ଼ି ଭରା ରାତି। ଚାରିଆଡ଼େ ଖାଲି ନିଛାଟିଆ ବାତାବରଣ ଥାଏ। କେବଳ ଝିଙ୍କାରୀର ଶବ୍ଦ ଆଉ ଦୂରରୁ କୋକିଶିଆଳୀମାନଙ୍କର ହୁକାହୁକି ଡାକ ଶୁଭୁଥାଏ। ତେବେ ଆମ ଗାଁର ଯୁବକ ହରି ପାଖ ଗାଁ ବଜାରରୁ ସଉଦା କରି ଫେରୁଥାଏ, କାରଣ ସେ ହେଉଛି ଜଣେ ଜଳଖିଆ ଦୋକାନୀ। ତେବେ ସେ ନିତିଦିନ ତ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଆସେ, କିନ୍ତୁ ସେଦିନ ତାକୁ ଟିକେ ବଜାରରେ ବିଳମ୍ବ ହୋଇଯାଇଥିଲା। ତେବେ ତା ଗାଁକୁ ଫେରିବାକୁ ହେଲେ ଗାଁର ନଈକୂଳରେ ଥିବା ସେ ପୁରୁଣା ଶ୍ମଶାନ ବାଟ ଦେଇ ଯିବାକୁ ପଡ଼େ। ଶ୍ମଶାନ କଥା ମନେ ପଡ଼ିଲେ ହିଁ ହରିର ଦେହଟା ମଧ୍ୟ ଟିକେ ଶୀତେଇ ଉଠେ। ସେ ଜାଣେ ସେଠାରେ ଅନେକ ଅଦ୍ଭୁତ ଘଟଣା ଘଟେ ବୋଲି ଗାଁ ଲୋକମାନେ କୁହନ୍ତି। ସେଦିନ ପୁଣି ପୌଷ ମାସର ଶୀତ ରାତି ଥାଏ। ସେ ରାତିରେ କୁହୁଡ଼ି ଏତେ ଘନ ଥିଲା ଯେ ହାତକୁ ହାତ ଆଦୌ ଦେଖାଯାଉ ନଥାଏ। ହରି ଲଣ୍ଠନଟିଏ ଧରି ଧୀରେ ଧୀରେ ଚାଲୁଥାଏ। ସେତେବେଳକୁ ଜଣା ନାହିଁ କେତେ ଯେ ରାତି ହେଇଥିବ। ସେ ରାସ୍ତାଟାରେ ମଣିଷ କ'ଣ କୌଣସି ବନ୍ୟଜନ୍ତୁ ମଧ୍ୟ ନଥାନ୍ତି। ଚାରିଆଡ଼େ ଖାଲି ନିଛାଟିଆ ଆଉ ଧୂଆଁଳିଆ ବାତାବରଣ ହିଁ ଜମି ରହିଥାଏ। ତେବେ ସେ ସେଇ ଶ୍ମଶାନ ପାଖରେ ପହଞ୍ଚିଲା ବେଳକୁ ତାକୁ ହଠାତ୍ ନିଆଁର ଆଲୁଅ ଦେଖାଗଲା। ଏହା ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇ ସେ ଆଗକୁ ଆଗକୁ ବଢ଼ିଲା। ତେବେ ଏମିତି ଚାଲି ଚାଲି ଯାଇ ସେ ଯେତେବେଳେ ସେଇ ନିଆଁ ଜଳୁଥିବା ସ୍ଥାନରେ ଅତି ନିକଟତର ହେଲା, ସେ ଦେଖିଲା କି ଜଣେ ବୃଦ୍ଧ ଲୋକ ନିଆଁ ଜାଳି ତାର ଉଷ୍ମତାରେ ଚାଦର ଘୋଡ଼େଇ ବସିଛି। ସେ ନିଛାଟିଆ ଶୀତ ରାତିରେ ଜଣେ ଲୋକକୁ ସେଠାରେ ଦେଖି ହରିକୁ ଟିକିଏ ସାହସ ଆସିଲା। ଭୟକୁ ପଛରେ ପକାଇ ସେ ଆଗକୁ ବଢ଼ିବାରେ ଲାଗିଲା। କିନ୍ତୁ ସେ ଯେମିତି ତ ସେ ବୃଦ୍ଧ ଲୋକକୁ ପାର କରି ଆଗକୁ କିଛି ବାଟ ଚାଲି ଆସିଛି, ସେ ଦେଖିଲା କି ଆଗରେ ଆଉ ଜଣେ ବୃଦ୍ଧ ଲୋକ ସେମିତି ଚାଦର ଘୋଡ଼େଇ ହୋଇ ନିଆଁ ଲଗାଇ ବସିଛି। ସେ ଭାବିଲା ଆଗ ଲୋକ ପରି ଆଉ ଜଣେ ଗାଁର ଲୋକ ମଧ୍ୟ ବୋଧେ ଏମିତି ନିଆଁ ଲଗାଇ ସେଠାରେ ବସିଥିବ। ତେଣୁ ସେ ସେଥିପ୍ରତି ଆଉ ବେଶୀ ଧ୍ୟାନ ନ ଦେଇ ସେମିତି ଆଗେ ଆଗେ ଚାଲିବାରେ ଲାଗିଲା। ସେ ଆଗକୁ ଆଗକୁ ଯେମିତି ଯାଉଥାଏ, ଶୀତ ସେତିକି ବଢ଼ିବାରେ ଲାଗିଥାଏ। କୁହୁଡ଼ିର ସେ ଧୂଆଁଳିଆ ବାତାବରଣ ଭିତରେ ସେ ଥରି ହେଇ ହେଇ ଆଗକୁ ବଢ଼ୁଥାଏ। ତେବେ ଏମିତି ଅବସ୍ଥାରେ ସେ ଯେତେବେଳେ ଆଗକୁ ଆଉ କିଛି ବାଟ ଗଲା, ସେ ଦେଖିଲା କି ପୁଣି ସେମିତି ଚାଦର ଘୋଡ଼େଇ ହେଇ ଆଉ ଜଣେ ଲୋକ ସେଠାରେ ନିଆଁ ଲଗାଇ ବସିଛି। ଏ ଦୃଶ୍ୟ ତ ସେ ଯେମିତି ଦେଖିଲା ତାକୁ ଆଉ କିଛି ବି ବୁଝା ପଡ଼ିଲା ନାହିଁ। ତାହା ବାସ୍ତବତା ନା ତା ମନର କୌଣସି ଭ୍ରମ, ସେ କିଛି ବି ଜାଣିପାରୁ ନଥାଏ। ତେଣୁ ଏହିସବୁ କଥା ନିଜକୁ ନିଜେ ଭାବି ଭାବି ସେ ପୁଣି ଥରେ ଆଗକୁ ଯିବାରେ ଲାଗିଲା। କିନ୍ତୁ ଏମିତି ତ ସେ ଆଉ କିଛି ବାଟ ଯେମିତି ଯାଇଛି, ଆଗକୁ ଯାହା ଦେଖିଲା ସେ ବିଶ୍ୱାସ କରିପାରିଲା ନାହିଁ। ସେ ଦେଖିଲା କି ଆଗରେ ସେମିତି ଆଉ ଜଣେ ଲୋକ ସେମିତି କଳା ଚାଦର ଘୋଡ଼େଇ ହୋଇ ନିଆଁ ଲଗାଇ ପାଖରେ ବସିଛି। ହରି ସାହସ ଦେଖେଇ କହିଲା, ଏଥର ମୋତେ ହିଁ କିଛି କରିବାକୁ ପଡ଼ିବ। ସେ ଲୋକଟା କିଏ ମୋତେ ଜାଣିବାକୁ ପଡ଼ିବ। ତେବେ ଏକଥା ସେ ନିଜକୁ ନିଜେ ଭାବି ସେ ବୃଦ୍ଧ ଲୋକ ପାଖକୁ ଚାଲି ଆସିଲା। ଜଗୁଆଳି ବାବା, ଏତେ ରାତିରେ ଏଠି କ'ଣ କରୁଛନ୍ତି? ହରି ପଚାରିଲା। ବୃଦ୍ଧ ଜଣକ ଧୀରେ ଧୀରେ ମୁଣ୍ଡ ଉଠାଇ ତା ଆଡ଼କୁ ଚାହିଁଲେ। ସେ ବୃଦ୍ଧ ଲୋକର ମୁହଁ କୁହୁଡ଼ି ଏବଂ ଅନ୍ଧାରରେ ସ୍ପଷ୍ଟ ଦେଖାଯାଉଥାଏ, କିନ୍ତୁ ତାଙ୍କ ଆଖି ଦୁଇଟି ନିଆଁର ଅଙ୍ଗାର ପରି ଜଳୁଥାଏ। ସେ କେବଳ ଧୀର ସ୍ୱରରେ କହିଲେ, ତୋତେ ଶୀତ ଲାଗୁଛି କି ପୁଅ? ତୁ ବି ଆସ, ଏଇଠି ବସ। ହରି ସାହସ କରି ବୃଦ୍ଧଙ୍କ ପାଖରେ ଯାଇ ବସିଲା। ନିଆଁର ଉଷୁମ ତାକୁ ଭଲ ଲାଗିଲା। ବୃଦ୍ଧ ଜଣକ ନିଆଁକୁ ବାଡ଼ିରେ ଘାଣ୍ଟୁଥାନ୍ତି। ତେବେ ସେଠାରେ ବସି ସାରିବା ପରେ ଏମିତି ଅଳ୍ପ ସମୟ ଭିତରେ ହିଁ ହରି ଏହା ଲକ୍ଷ୍ୟ କଲା ଯେ ସେ ବୃଦ୍ଧ ଜଣକ ନିଆଁରୁ ଗୋଟିଏ ଲାଲ ଅଙ୍ଗାର ଉଠାଇଲେ ଏବଂ ତାକୁ ନିଜ ମୁହଁରେ ପକାଇ ଚୋବାଇବାକୁ ଲାଗିଲେ। ଏ ଦୃଶ୍ୟ ଦେଖିବା ମାତ୍ରକେ ତ ହରିର ଛାତି ଧଡ଼ଧଡ଼ ହେବାକୁ ଲାଗିଲା। ତା ଆଖିକୁ ସେ ବିଶ୍ୱାସ କରିପାରିଲା ନାହିଁ କି ସେ ଏସବୁ କ'ଣ ଦେଖୁଛି।
କିନ୍ତୁ ବୁଦ୍ଧ ଜଣକ ପୁଣି ଏକ ଅଙ୍ଗାର ଉଠାଇ ଖାଇଲେ। ହରିଆ ମନେ ମନେ ଚିନ୍ତା କଲା କି ହୁଏତ ତାଙ୍କ ଆଖି ଏମିତି ଭ୍ରମ ସୃଷ୍ଟି କରୁଥିବ। କିନ୍ତୁ ପର ମୁହୂର୍ତ୍ତରେ ସେ ବୁଦ୍ଧ ଜଣକ ପୁଣି ଏକ ଅଙ୍ଗାର ଉଠାଇ ଖାଇଲେ। ତାଙ୍କ ମୁହଁରୁ ସେ ଅଙ୍ଗାରର ଧୂଆଁ ବାହାରୁଥାଏ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଯନ୍ତ୍ରଣା ହେଉନଥିଲା। ହରି ଯେମିତି ତ ଏ ଦୃଶ୍ୟ ଦେଖିଛି ତାହାର ରକ୍ତ ଜମାଟ ବାନ୍ଧିଗଲା। ସେ ନିଜ ଜୀବନରେ ଏମିତି ଦୃଶ୍ୟ କେବେ ବି ଦେଖିନଥିଲା। ସେ ମନେ ମନେ ଏ କଥାଟା ଜାଣିପାରିଲା କି ସେ ବୁଦ୍ଧ ଲୋକଟା କୌଣସି ସାଧାରଣ ମଣିଷ ନୁହେଁ। ଏହା ନିଶ୍ଚିତ ଭାବରେ କୌଣସି ଭୂତ କିମ୍ବା ପ୍ରେତ ହୋଇଥିବ। ହରି ଧୀରେ ଧୀରେ ଉଠିବାକୁ ଚେଷ୍ଟା କଲା। ତାର ଗୋଡ଼ ଥରୁଥାଏ। ବୁଦ୍ଧ ଜଣକ ମୁଣ୍ଡ ଉଠାଇ ହରିକୁ ଚାହିଁଲେ ଆଉ କହିଲେ, ଆରେ ହରି, କୁଆଡ଼େ ଯାଉଛୁ? ତୁ ଖାଇବୁନି କି? ଆସ ମୋ ସାଥିରେ ବସ୍ ଆଉ ନିଆଁ ଆସିକି ଖା। ଏତିକି କହିବା ପରେ ତ ସେ ବୃଦ୍ଧଙ୍କ ମୁହଁରେ ଏକ ବିକଟାଳ ହସ ଦେଖାଗଲା, ଯାହା ସେ କୁହୁଡ଼ି ଆଉ ନିଆଁର ଝଲକରେ ଆହୁରି ଭୟାନକ ଲାଗୁଥିଲା। ହରି ସ୍ତବ୍ଧ ହୋଇ ଏସବୁ ଦୃଶ୍ୟ ଦେଖୁଥାଏ। ସେ ବୁଦ୍ଧ ଜଣକ ପୁଣି ଥରେ ହସି ହସି କହିଲା, କେମିତି ଲାଗିଲା ମୋର ଶୀତର ଉପଚାର? ଆଉ ଟିକିଏ ବସିବୁ ନା ଯିବୁ? ସେ ବୁଦ୍ଧ ଜଣକ ଗୋଟିଏ ନିଆଁ ଖଣ୍ଡକୁ ନିଜ ପାଟିରେ ପକାଇ ଅନ୍ୟ ଖଣ୍ଡକ ହରି ଆଡ଼କୁ ବଢ଼ାଇକି କହିଲା। ତେବେ ଏସବୁ ଦୃଶ୍ୟ ଦେଖି ସାରିଲା ପରେ ଜଣା ନାହିଁ କେମିତି ହରିର ମନକୁ ଟିକିଏ ସାହସ ଆସିଗଲା। ହରି ଆଉ ଗୋଟିଏ ମୁହୂର୍ତ୍ତ ବି ସେଠାରେ ରହିଲା ନାହିଁ। ନିଜ ହାତରେ ଧରିଥିବା ଲଣ୍ଠନଟାକୁ ସେଇଠି ଫୋପାଡ଼ି ଦେଇ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ିବାକୁ ସେ ଲାଗିଲା। ସେ ପଛକୁ ଚାହିଁଲା ନାହିଁ। ଯେତେ ଦୂରକୁ ଦୌଡ଼ି ପାରିଲା ଦୌଡ଼ିଲା। ତେବେ ଏମିତି ଦୌଡ଼ି ଦୌଡ଼ି ରାତି ପାହି ସକାଳ ହୋଇଗଲା। ସକାଳ ହେଲା ବେଳକୁ ସେ ଗାଁରେ ଯାଇ ପହଞ୍ଚିଗଲା। ତା ଆଖିରୁ ଭୟ ଯାଉନଥାଏ। ସକାଳୁ ସକାଳୁ ଗାଁର 2 ଜଣ ଲୋକ ବଂଶୀ ଆଉ ନଟିଆ ବିଲକୁ ଚାଲି ଚାଲି ଯାଉଥାନ୍ତି। ହରି ସେମାନଙ୍କ ପାଖରେ ଯାଇ ଖସି ପଡ଼ିଲା। କ'ଣ ହେଲା ଏସବୁ ପଚାରିବାରୁ ହରି ତା ସହିତ ଘଟିଥିବା ରାତିର ସବୁ କଥା ସେମାନଙ୍କୁ ଜଣାଇଲା। ବଂଶୀ ଆଉ ନଟିଆ ମଧ୍ୟ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ। ତେବେ ଗାଁର ସବୁଠୁ ପୁରୁଣା ଲୋକ ଥିଲେ ଗାଁର ଜମିଦାର ବାବୁ। ସେମାନେ ସମସ୍ତେ ସେଇ ଜମିଦାର ବାବୁଙ୍କ ପାଖକୁ ଗଲେ ଆଉ ଏ ବିଷୟରେ ତାଙ୍କୁ ସମସ୍ତ କଥା ଜଣାଇଲେ। ଜମିଦାର ବାବୁ କହିଲେ କି ସେ ଯେତେବେଳେ ଛୋଟ ପିଲା ଥିଲେ ଜଟିଆ ନାମକ ଗୋଟେ ବୃଦ୍ଧ ଲୋକ ପାଗଳ ହୋଇ ଗାଁରେ ବୁଲୁଥିଲା। ସେ ଲୋକଟା ଗାଁର ଶ୍ମଶାନ ପାଖରେ ରହୁଥିଲା ଆଉ ନିଜକୁ ସେ ଜଗୁଆଳି ବୋଲି କହେ। ମାନେ ସେ ହେଉଛି ସେଇ ଶ୍ମଶାନର ଜଗୁଆଳି। ଦିନେ ରହସ୍ୟମୟ ରୂପେ ସେ ଜଗୁଆଳିର ଶବ ସେଇ ରାସ୍ତାରେ ମିଳିଥିଲା। ମାନେ ସେଇ ଶ୍ମଶାନର ରାସ୍ତାରେ ତାର ଶବ ମିଳିଥିଲା। ସେ ଘଟଣାକୁ ପ୍ରାୟ 90 ବର୍ଷ ହୋଇଗଲାଣି, କିନ୍ତୁ ଆଜି ବି ତାର ଆତ୍ମା ନିଛାଟିଆ ରାତିରେ ସେ ଶ୍ମଶାନ ରାସ୍ତାରେ ଦେଖିବାକୁ ମିଳେ। ସେ କାହାର କ୍ଷତି କରେ ନାହିଁ ସତ, କିନ୍ତୁ ଲୋକକୁ ଏଇଥିପାଇଁ ଡରାଏ କି ରାତିରେ ଯେମିତି ସେ ଶ୍ମଶାନ ରାସ୍ତାରେ ଆଉ କେହି ବି ନ ଯାଆନ୍ତୁ। ସେହିଦିନ ପରଠାରୁ ହରି କେବେ ବି ଆଉ ରାତିରେ ସେଇ ଶ୍ମଶାନ ରାସ୍ତା ଦେଇ ଗଲା ନାହିଁ। ଗାଁ ଲୋକେ ଆଜି ବି କୁହନ୍ତି ସେଇ ବୃଦ୍ଧ ଶ୍ମଶାନ ଜଗୁଆଳି ଏବେ ବି ସେଇଠାରେ ରାତିରେ ଜଗେ ଆଉ ଅଙ୍ଗାର ଖାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଆଉ ହଁ, ଯଦି ଆପଣମାନେ ମୋର ଏ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତେବେ ଦୟାକରି ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏତିକି କହି ରହୁଛି, ଧନ୍ୟବାଦ।